ନମସ୍କାର। ମୁଁ ଆଜି ପ୍ରସ୍ତୁତ କରୁଛି ଟମାଟୋ ଆମ୍ବିଳ। ବଢ଼ିଆ ଲାଗେ ଖାଇବା ପାଇଁ। ପୂଜା ଦିନମାନଙ୍କରେ ତ ଏହାକୁ ପ୍ରସ୍ତୁତ। ସେଇଥିପାଇଁ ମୁଁ କଖାରୁ, ଭଣ୍ଡା, ଭେଣ୍ଡି, ଟମାଟୋ, କୁନ୍ଦୁରି ସବୁକୁ କାଟି ରଖିଲି। କରେଇରେ ପାଣି ବସାଇଲି, ଲୁଣ ପକାଇଲି, ପରିବାକୁ ସିଝିବାକୁ ଦେଲି। ତାପରେ ଭେଣ୍ଡିକୁ ଭାଜି ଦେଇ ବାହାର କରି ରଖିଲି। ସବୁ ସିଝିଗଲା ପରେ ସେଥିରେ ଗୁଡ଼ ପକାଇଲି। ଗୁଡ଼ ଯେମିତି ଆପଣ ଟେଷ୍ଟ ଅନୁସାରେ ଆପଣ ଗୁଡ଼ ପକାଇବେ, ଯେତିକି ମିଠା ଖାଉଛନ୍ତି। ସବୁ ହେଇଗଲା ପରେ ଆପଣ ଛୋଟ କରେଇରେ ବଘାରି ଦେବେ, ତେଲ ପକାଇ କି ଘିଅ ପକାଇ, ଯାହା ବି ଆପଣ ପକାଉଛନ୍ତି ପକାଇ ପର୍ଜନା କରିଦେବେ। ପାନମଧୁରୀ ଆପଣଙ୍କର ଯେଉଁ ପକାଉଛନ୍ତି, ଯେମିତି ପଞ୍ଚଫୁଟଣ ପକାଇ ତାକୁ ଭୃସଙ୍ଗ ପତ୍ର ପକାଇ ବଘାରି ଦେବେ। ଏ ଆମର ଟମାଟୋ ଆମ୍ବିଳ ପ୍ରସ୍ତୁତ ହେଇଗଲା। ତାପରେ କିଛି ନଡ଼ିଆ କୋର ବି ପକାଇଦେବେ, ବଢ଼ିଆ ଲାଗେ। ଆଜି ତ ମହାଳୟା ଶ୍ରାଦ୍ଧ ପାଇଁ ମୁଁ ଭିନ୍ନ ଭିନ୍ନର ପିଠଉ ଭଜା, କ୍ଷୀରି, ଡାଲି, ଭାତ, ଘାଣ୍ଟ ତରକାରୀ, ନଡ଼ିଆ ଚଟଣି ତିଆରି କରିଲି। ଏହାପରେ କଦଳୀ ପତ୍ରରେ ବାଢ଼ିଦେଲି। ସବୁ ବାଢ଼ି ଦେବା ପରେ ପତ୍ରକୁ ଉତ୍ସର୍ଗ କରିଦିଆଗଲା। ଏହାପରେ ଆମେ ତାକୁ ଭଲସେ ଖାଇଲୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତଳେ ଥିବା ନାଲି ବଟନ୍କୁ ଚିପିଦେବା ବା କ୍ଲିକ୍ କରିଦେବେ। Thank you, ଧନ୍ୟବାଦ।